ଏ ଘଟଣାଟି ଯାହା ଆପଣ ବର୍ଣ୍ଣନା କରୁଛନ୍ତି ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଆଦ୍ୱାରା ଜନସାଧାରଣଙ୍କର ନ୍ୟାୟିକ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ଉପରେ ଆସ୍ଥା କମିଯାଉଛି। ଏସ୍ପି ମହୋଦୟ କାହିଁକି ରଖୁନାହାନ୍ତି ଏତଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଏତଲା ଅଭିଯୋଗର ଯଦି ଧର୍ତ୍ତବ୍ୟ ଅପରାଧ ହେଉଛି ସେମାନେ କେସ୍ ତାକୁ ରୁଜୁ କରିବାକୁ ବାଧ୍ୟ। ହେ ଭଉଣୀଙ୍କୁ ମୋର ଉପଦେଶ ହେଉଛି, ଯଦି ଏସ୍ପି ମହୋଦୟ ରଖୁନାହାନ୍ତି, ଡିଆଇଜି ମହୋଦୟ କର୍ଣ୍ଣପାତ କରୁନାହାନ୍ତି, ତାହେଲେ ସେମାନେ ସିଧାସଳଖ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଲେଖିକିରି ଜଣାନ୍ତୁ। ତାହେଲେ ତାଙ୍କର ଯେଉଁ ଅଭିଯୋଗ ରହିଛି ନ୍ୟାୟାଳୟ ନିଶ୍ଚୟ ତାକୁ ବିଚାରକୁ ନେବ। ନଚେତ୍ ସେଠି ଯଦି ଆସି ନପାରିବେ, ହାଇକୋର୍ଟକୁ ନ ଆସିପାରିବେ, ତାହେଲେ ଯେଉଁ ତାଲୁକ ଅଞ୍ଚଳରେ ଯେଉଁ ବିଚାରପତିଙ୍କ ଦାୟିତ୍ୱ ଦିଆଯାଇଛି ତାଙ୍କ ପାଖରେ ଅଭିଯୋଗ କରନ୍ତୁ। ସେ ନିର୍ଦ୍ଦେଶ ଦେଇପାରିବେ ପୋଲିସ କି ଯେ କେସ୍କୁ ତଦନ୍ତ କରାଯାଉ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ଏହା କେବଳ ଏକ ସମ୍ବେଦନଶୀଳ ଘଟଣା ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ମାନବ ଅଧିକାରକୁ କ୍ଷୁର୍ଣ୍ଣ ହୋଇଛି ପୋଲିସଙ୍କ ହାତରେ। ଅନେକ ସମୟରେ ଆମେ କଷ୍ଟୋଡ଼ିଆଲ ଡେଥ୍ କଥା ଶୁଣୁଛୁ। ଅନେକ ପଦକ୍ଷେପ ନେବାକୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆମ ହାଇକୋର୍ଟ ରାୟ ଦେଇଛନ୍ତି କେମିତି ଲୋକଙ୍କର ସୁରକ୍ଷା ହେବ। ସେ ଭିତରେ ମଧ୍ୟ ଆଇନର ଅନେକ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏସବୁ ସତ୍ତ୍ୱେ ଆମେ ଏତେ ବର୍ଷର ସ୍ୱାଧୀନତା ପରେ ଏଇ ଯେଉଁ ଘଟଣା ଆସୁଛି ଯେ ପୋଲିସ ହାଜତରେ ଲୋକ ଆତ୍ମହତ୍ୟା କରୁ ବା ତାକୁ ମାରି ଦିଆଯାଉ, ଏହା ଅତି ସମ୍ବେଦନଶୀଳ ଘଟଣା ସହିତ ଅତି ଗଣତନ୍ତ୍ର ପ୍ରତି ଏକ ପୋଲିସର ଯେଉଁ କାର୍ଯ୍ୟ ରହିଛି ଗଣତନ୍ତ୍ର ପ୍ରତି ଉପହାସ ବୋଲି କୁହାଯାଇପାରିବ। ତେବେ ନ୍ୟାୟିକ ପ୍ରକ୍ରିୟା ନିଶ୍ଚିନ୍ତ ସେ ଭଉଣୀ ଯଦି ଆସିବେ ତାହେଲେ ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି ସେ ତାଙ୍କର ନ୍ୟାୟ ପାଇପାରିବେ। ଆଇନଗତ ଦୃଷ୍ଟିରୁ ଆମେ ଯଦି ଦେଖିବା ଏ କେସ୍କୁ, ଯେଉଁଠି ପୋଲିସ ହାଜତରେ ଲୋକର ମୃତ୍ୟୁ ହେଉଛି, ସେ ସ୍ୱାଭାବିକ ପ୍ରକ୍ରିୟାର ହେଉ, ଆତ୍ମହତ୍ୟା ହେଉ ବା ତାକୁ ନିର୍ଯାତନା ଦେଇକରି ମାରି ଦିଆଯାଉ, ଆଧିଏରେ ପ୍ରଥମ କଥା ହେଉଛି ସେମାନେ ମାଜିଷ୍ଟ୍ରେଟଙ୍କ ରିକ୍ୟୁଜେସନ୍ ନେଇକରି ଇନକ୍ୱେଷ୍ଟ କରିବେ ବା ଶବ ମଇନା କରିବେ ଏବଂ ତାକୁ ଭିଡ଼ିଓଗ୍ରାଫି କରିବେ। ତାପରେ ଯେତେବେଳେ ଡାକ୍ତର ମଇନା କତିକି ପଠାଇବେ, ସେତେବେଳେ ଡାକ୍ତର ମଧ୍ୟ ଦୁଇ ଜଣ ଡାକ୍ତର ତାକୁ ପୋଷ୍ଟମର୍ଟମ୍ କରିବେ ଏବଂ ସେଇଟା ମଧ୍ୟ ଭିଡ଼ିଓଗ୍ରାଫି ହେଇକି ରହିବ। ତା ଅର୍ଥ ପ୍ରମାଣ ରହିବ ଯେ କାଳେ କେହି କୌଣସି ସତ୍ୟକୁ ଲୁଚାଇ ଦେବାକୁ ପ୍ରୟାସ କରୁଛି। ଏଇଠି ମୁଁ କଥା କହିବାକୁ ଚାହୁଁଛି ଯେ ଏ ପ୍ରକ୍ରିୟା ଗୁଡ଼ାକ ପୋଲିସ ଏ କେସ୍ରେ କରିଛନ୍ତି କି ନାହିଁ ଜଣାନାହିଁ, ଯଦି ନ କରିଥିବେ ଏହା ଗହୀରତ ଅପରାଧ ଏବଂ ଆଇନ ବହିର୍ଭୂତ କାର୍ଯ୍ୟ ବୋଲି ଧରାଯିବ। ଦ୍ୱିତୀୟ କଥାଟା ହେଉଛି, ମୁଁ ଶୁଣୁଥିଲି ଭଉଣୀ ରୁବିଙ୍କର କାହାଣୀ ଏବଂ ତାଙ୍କର ଧୈର୍ଯ୍ୟ। ଏ ନ୍ୟାୟ ପ୍ରକ୍ରିୟାରେ ସେ ବିଶ୍ୱାସ ରଖିଛନ୍ତି ଏବଂ ଲଢ଼େଇ କରିବା ପାଇଁ ଶକ୍ତି ସଞ୍ଚୟ କରିଛନ୍ତି ଏବଂ ମୁହଁ ଖୋଲିଛନ୍ତି। ଏ କଥାକୁ ଯଦି ଆପଣ ଯାହା କହିଲେ ଯଦି ପୋଲିସର ଅଧିକାରୀମାନେ ଦେଖୁଥିବେ ଶୁଣୁଥିବେ, ତେଣୁ ମୁଁ ଆଶା ଏବଂ ବିଶ୍ୱାସ କରୁଛି ଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଜଣେ ଦଳିତ ଗରିବ ଏବଂ ବିଧବା ମହିଳାଙ୍କର କାହାଣୀକି ସେମାନେ ଶୁଣିବେ, ଶୁଣିକରି କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଦୋଷୀକୁ ଆଣିବେ, ଦଣ୍ଡ ସିଏ ପାଇବା ପାଇଁ ବ୍ୟବସ୍ଥା କରିବେ। ଇଏ ଗଲା ଗୋଟେ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟାଟା ହେଉଛି ଯେ ଯେହେତୁ ହ୍ୟୁମାନ୍ ରାଇଟ୍ସଟା ଏଇଠି ଭାଓଲେଟ୍ ହେଇଛି, ତାହେଲେ ସେ ଭଉଣୀଙ୍କର ମଧ୍ୟ କମ୍ପେନ୍ସେସନ୍ ପାଇବାର ଅଧିକାର ରହିଛି। ତାଙ୍କର ଜୀବନସାରା ସେ ବଞ୍ଚିବା ପାଇଁ, ତାଙ୍କ ପିଲାଙ୍କ ଯୋଗ୍ୟ ହେବା ପାଇଁ ସରକାରର ଦାୟିତ୍ୱ ରହୁଛି ତାଙ୍କୁ ସେ ଅନୁପାତରେ ଆର୍ଥିକ ସହାୟତା ଦେବେ। ଏଠି ଗୋଟେ କଥା ହେଉଛି ଯେ ପୋଲିସ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି କେସ୍ଟାକୁ ଦବେଇ ଦେଇକରି ସେ ତାଙ୍କୁ କିଛି ପଇସା ବା ଅର୍ଥର ଲୋଭ ଦେଖାଇକରି ବା ଚାକିରିର ଲୋଭ ଦେଖାଇକରି ନିଜେ ମୁକୁଳିଯିବା ପାଇଁ, ଏହା ମଧ୍ୟ ଏକ ଅପରାଧ ଯେହେତୁ ସେମାନେ ସତ୍ୟକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସତ୍ୟର କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଏହା ଆଇନତଃ ଏକ ଅପରାଧ। ଯେଉଁ ବ୍ୟକ୍ତିମାନେ ଏ କାମ କରୁଛନ୍ତି ସେମାନଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଆଇନକୁ ତା ବାଟରେ ଠିକ୍ ବାଟରେ ଯଦି ଆମେ ନ ନେବା, ଆମର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ଯଦି ତାଙ୍କର କାର୍ଯ୍ୟକୁ ଠିକ୍ ରକମ କରିବେନି ଆଇନର ପରିସର ଭିତରେ, ତାହେଲେ ଲୋକଙ୍କର ଇଏ ସଂସ୍ଥା ଦୁଇଟି ଉପରେ ତାଙ୍କର ବିଶ୍ୱାସ ତ୍ରୁଟିଯିବ। ଯେତେବେଳେ ବିଶ୍ୱାସ ତ୍ରୁଟିଯିବ, ଏହା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରିବ।